କେଉଁଠି ଚାଳ ଛପର ଘର ତ ଆଉ କେଉଁଠି ଚାଳ ଉପରେ ଉଠିଗଲାଣି ଗଛ, ଆଉ କିଏ ପାଲଟାଣି କଷ୍ଟରେ ରହିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମର। ଏଠାରେ 500ରୁ ଅଧିକ ପରିବାର ବାସ କରୁଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅନେକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନି। ଝାଟି ମାଟି କୁଡ଼ିଆ ଘରେ ଅନେକ ଲୋକ ବାସ କରୁଥିବାର ଦୃଶ୍ୟ କଏଦ ହୋଇଛି। ଯୋଗ୍ୟ ହିତାଧିକାରୀ ଛାତ ଘର ପାଇବାରୁ ଏଠାରୁ ବଞ୍ଚିତ, କେବଳ ମିଳିଛି ପ୍ରତିଶ୍ରୁତି। ଏଭଳି ଦୁର୍ବିଷହ ଅବସ୍ଥାରେ ଦିନ କାଟୁଥିବା ଲୋକଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହୋଇଛି। ତେବେ ଆବାସ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କହିବୁ ବିଡିଓଙ୍କ ଆଗରେ, ବିଡିଓ ଯଦି ନ ଶୁଣିବେ ତାହେଲେ ଆମେ ନିଜ ଉପରକୁ ଯିବାକୁ ଚେଷ୍ଟା କରିବୁ। ଆମ କଥା ଯଦି ନ ଶୁଣିବେ ତାହେଲେ ଆମେ ଆଉ କାହିଁକି ଭୋଟ ଦେବୁ। ଆମର ମୁଖ୍ୟ ଜିନିଷ ହେଲା ସରପଞ୍ଚ, ହେଲା ମୁଖ୍ୟ ଜିନିଷ। ଆଉ ସରପଞ୍ଚ ଚାହିଁଲେ ସବୁ ହେଇପାରିଥାନ୍ତା, କିନ୍ତୁ ସରପଞ୍ଚ ନିଜେ ଚାହୁଁନି ଏ ଜିନିଷ କରିବା ପାଇଁ, ସେଥିପାଇଁ ଜିନିଷଟି ହେଇପାରିନି। ବିଧାୟକ ବି ଅଛନ୍ତି, ବିଧାୟକକୁ ବି ଥରେ ମୁଁ ଯାଇବି ଦେଖା କରିଥିଲି। ବିଧାୟକ ଥରେ କହିଲେ ତୁମର ହଁ ହେଇଯିବ ବୋଲିକିନି, ସେଇ ବିଧାୟକକୁ ବି ଅନୁରୋଧ ମୁଁ କରୁଛି, ବିଧାୟକ ବି ଥରେ ଆସିକି ବି ଏଇ ଘରଦୁଆର ଟିକେ ଜାଗାରେ ଟିକେ ବୁଲିଗଲେ ବି ଆମେ ଚିରୋପକୃତ ବି ହେଇପାରନ୍ତୁ। ଅନ୍ୟପଟେ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ବି ହୋଇଛି। ଏହା ସହ ଦଳୀୟ ଭିତରେ ଘର ବଣ୍ଟା କୁଣ୍ଟା ଚାଲୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏମିତିକି ହିତାଧିକାରୀଙ୍କ ନାମ ପଞ୍ଜୀକୃତ ଥିବାବେଳେ ସେମାନଙ୍କ ନାମକୁ କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ସରକାରୀ ଯୋଜନାରୁ କାହିଁକି ବାଦ୍ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ, ଏହାର ତଦନ୍ତ ସାପେକ୍ଷ। ଏନେଇ ବ୍ଲକ ଅଧିକାରୀ ବିନୋଦ କୁମାର ସେନାପତି କହିଛନ୍ତି ଏହାର ତଦନ୍ତ କରାଯିବ। ଘର ଦ୍ୱାର ନାହିଁ, ମୋ ଛୁଆ ଖଟି ଖାଇଲେ ଖଟିଲେ ଖାଇବେ, ଘର ଦ୍ୱାର କରିବାକୁ ପଇସା କେଉଁଠୁ ଆଣିବେ? ଯେଉଁ ସରପଞ୍ଚଟେ ହେଲା ସେ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ କ'ଣ କହିବ, ତୁମର ଘର କ'ଣ ଦରକାର? ହଁ, ତୋର ତିନି ପୁଅ, ତୋର ଘର କ'ଣ ଦରକାର? ସରପଞ୍ଚ ମେମ୍ବର ଶୁଣିଲେ ନାହିଁ, ୱାର୍ଡ଼ ମେମ୍ବର ଶୁଣିଲା ନାହିଁ, ହେଇ ପରା ଆମକୁ ଏମିତିଆ କରୁଛୁ ଦେଉଛି କିଏ ପକ୍କା ଘର? ଯାହାକୁ କହିଲା ବେଳକୁ ସେ କହୁଛି ଆମକୁ 5000 3000 ଦିଅ, ଆମେ ଘର ଦେବୁ କରି, ଆମେ କାହାକୁ ପଇସାଟା କେଉଁଠୁ ପାଇବୁ ନା ଆମେ ତାଙ୍କ ପାଖକୁ ଦେଇପାରିବୁ ନା ଆମେ ଘର ଠିଆ କରିବୁ, ଏଇ ସକାଶେ ଆମର ଘର ରହିଛି। ତେବେ ସଠିକ୍ ତଦନ୍ତ କରି କେବେ ଉପଯୁକ୍ତ ହିତାଧିକାରୀ ଘର ପାଉଛନ୍ତି ତାକୁ ହିଁ ଅପେକ୍ଷା। କଟକ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।